ସମ୍ବଲପୁରୀ ସାହିତ୍ୟ ଲାଗି ତାଙ୍କର ଜୀବନବ୍ୟାପୀ ସଂଗ୍ରାମ। ପଶ୍ଚିମ ଓଡ଼ିଶାର ସବୁନୁ ସୁପରହିଟ୍ ଗୀତ ରଙ୍ଗବତୀ ତାଙ୍କର ସୃଷ୍ଟି। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ଶ୍ରୀ ମିତ୍ରଭାନୁ ଗୌନ୍ତିଆ ଆଜ୍ଞା, ସେ ଇହାଦେ ଗ୍ରନ୍ଥାବଳୀ ଉପରେ କାମ କରୁଛନ୍। ତାଙ୍କର ଗ୍ରନ୍ଥାବଳୀ ନେ ଚାରିଟା ଭାଗ ରହିବା। 81 ବର୍ଷ ବୟସ ନେ ବି ତାଙ୍କର ଭିତରେ ତହ କମ୍ ନାଇଁନ। ତାଙ୍କର କାବ୍ୟମାନେ ପୁରାଣ, ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରା ଆର୍ ତାଙ୍କର ଜୀବନ ଉପରେ ରହିଛି। ଗଲା ବର୍ଷ ତାଙ୍କର ଦେହ ବି ବନେ ଖରାପ ହୋଇଥିଲା, ଏବେ କିନ୍ତୁ ପୁରା ଭଲ ଅଛନ୍ ଆର୍ ନିଜର କାମେ ଲାଗିଛନ୍। ତାଙ୍କୁ ଭେଟିଥିଲେ ଆମର ସମ୍ବଲପୁର ପ୍ରତିନିଧି ପ୍ରୀତି ସୁନା। କାଣା ସବୁ କହିଥିଲେ ଶ୍ରୀ ଗୌନ୍ତିଆ ଆଜ୍ଞା, ଆସୁନ୍ ଶୁନ୍ମା। ମୋର ସାହିତ୍ୟ ସାଧନା ବାବଦରେ ମୁଁ 63 ମସିହାରୁ ଆଜ୍ଞା ପ୍ରାୟ 65 ବର୍ଷ ପାଖାପାଖି ଗୋଟିଏ ନ ସାହିତ୍ୟ ସମ୍ବଲପୁରୀ ଉପରେ ମୁଇଁ ସାଧନା ଜାରି ରଖିଛେ। ଆଉ ପ୍ରାୟ 5000 ପୃଷ୍ଠା ଖଣ୍ଡେ ହେଇଛେ ଏଖେନ୍ତା କରିକି, ଡିଟି ବି ଚାଲିଛେ ଆଉ ଗ୍ରନ୍ଥାବଳୀ ହେବା। ତ ଆଜି ପ୍ରଥମ ଭାଗ ଆଉ ଦ୍ୱିତୀୟ ଭାଗ, ପ୍ରଥମ ଭାଗ ଗୀତି କବିତା ଆଉ ଦ୍ୱିତୀୟ ଭାଗ ହେଲା କାବ୍ୟ। ତାପରେ ଆଉ ଅନ୍ୟାନ୍ୟ ଯେନ୍ ସବୁ ଅଛି, ମୋର ନାଟକ ଅଛେ, ଗୀତିନାଟ୍ୟ ଅଛେ, ସଙ୍ଗୀତ ରୂପକ ଅଛେ, ବିଭିନ୍ନ ଯେନ୍ ଲେଖାଗୁଡ଼ାକ ଅଛେ ଇସବୁ ଲେଖାଗୁଡ଼ାକ ଆଉ ଯୋଡ଼େ ଭାଗ ହେବା, ଚତୁର୍ଥ, ତୃତୀୟ ଚତୁର୍ଥ। ଏଇଟା ପ୍ରଥମ ଦ୍ୱିତୀୟ ଚାଲିଛେ ଆଜି, ତୃତୀୟ ଚତୁର୍ଥ। ତୃତୀୟ ଚତୁର୍ଥ ପରେ ମୁଇଁ ଯେନ୍ ଗବେଷଣା କରିଲି, ସିନିୟର ଫେଲୋସିପ୍ ମିଳିଲା ଯେନ୍ଟା ଭାରତ ସରକାରଙ୍କ ସଂସ୍କୃତି ବିଭାଗ ଥିଲା, ସେଇଟା ଗୋଟେ ଗ୍ରନ୍ଥାବଳୀ ହେବା। ତ ଏଇ ଦୁଇଟା ସରିଲା ପରେ ସେଗୁଡ଼ାକ ବି ହେବା। ତ ଆଜି ସେଥିଲାଗି ଏଠି ସମ୍ପାଦକ ଯେ ସମ୍ପାଦନା କରୁଛନ୍, ହଁ ଡକ୍ଟର ସନ୍ତୋଷ କୁମାର ଦାସ ସମ୍ପାଦନାରେ ଅଛନ୍, ସେ ଆସିଛନ୍। ତାପରେ ତାକୁ ଡିଟିଭି ଜଣେ କରୁଛନ୍, ଆମର ଡୁଙ୍ଗୁରିପାଲିର ଆମର ନୂଆ ସକାଳ ପବ୍ଲିକେସନ ବାଲା ଡିଟିଭି କରୁଛନ୍, ସେ ବି ଆଜି ଆସୁଛନ୍। ଏଇ ସଭେ ବସିକିରି ଆଜି ଏଟାର ଉପରେ ଗୋଟେ ରୂପରେଖ ଆମେ ପ୍ରସ୍ତୁତ କରମୁ। ଆଉ ଏଇଟାକୁ ଯେତେ ଜଲ୍ଦି ହେବା ଗୋଟେ ଗ୍ରନ୍ଥାବଳୀ ଆମର ପ୍ରକାଶ କରିବାର ଲାଗି ସେତେ ଜଲ୍ଦି ଆମେ କରମୁ ବୋଲିକିରି ଏଇଟା ଗୋଟେ ପ୍ରୟାସ ଜାରି ରଖିଛୁ। ଗ୍ରନ୍ଥାବଳୀରେ ଏଇଟା ଆମର ଦ୍ୱିତୀୟ ଭାଗଟା କାବ୍ୟ, ଏଥିରେ 11ଟା କାବ୍ୟ ଅଛେ। 11ଟା କାବ୍ୟ ଭିତରେ ପୌରାଣିକ ଉପରେ ଯୋଡ଼ି ଅଛେ, ଯେନ୍ଟାକି ଆମର ଦ୍ରୌପଦୀ ହରଣ ମୋହିନୀ ଯୋଡ଼ିଏଟା କେବଳ ଆମର ପୌରାଣ ଉପରେ ଅଛେ। ଆମର ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରା ଜୀବନଶୈଳୀ ଉପରେ କାବ୍ୟଗୁଡ଼ାକ ଅଛେ, ଯେନ୍ତା ଲଲିତା ଖଡ଼ିଆମାନଙ୍କର ଉପରେ ତାଙ୍କର ଜୀବନଶୈଳୀ ଉପରେ ଅଛେ, ମଲ୍ଲୀ କୁଆରୀ ଋତୁପର୍ଣ୍ଣା ଗୁଲା ଫୁଗି ଚାଙ୍ଗରି ଏନ୍ତା ଅନେକଟା ଯେ ଆମେ ପ୍ରଥମ ମାନବୁ ଆଉ ଆମେ ପଇତା ଧାରଣ କରିଥିଲୁ, ଆମେ ପୂଜା କରୁଥିଲୁ, ହଁ ତେଣୁ ସେମାନଙ୍କର ପଇତାଟା ସେମାନେ ଏବେ ଖୋଜୁଛନ୍। ପଇତା ତାଙ୍କର ସେମାନେ କହୁଛନ୍ ପଇତାଟା ଆମର ବ୍ରାହ୍ମଣମାନେ ନେଇଗଲେ ବୋଲିକିରି, ତ ଲୋକ କଥା କିମ୍ବଦନ୍ତୀ ଅନୁସାରେ ତ ଖୋଜୁଛନ୍, ତ ସେ କଥାଟା ଗଡ଼ିକିରି ହେଇଛେ। ତେତ୍ୟା ଯୁଗରେ ସେ ଆମର ରାମ ଅବତାର ନେଇକିରି ଯେତେବେଳେ ଆଇଲେ, ହଁ ଏଇଟା ବାଲିର ପୁତ୍ର ଅଙ୍ଗଦ କହିଥିଲେ, ତୁ ଅଙ୍ଗଦ ରୂପେ ଜନ୍ମ ହେବୁ ଆଉ ତୁ ମୋର ସୈନ୍ୟ ହେବୁ। ଅଙ୍ଗଦ ରୂପେ ଜନ୍ମ ହେଲେ କିନ୍ତୁ ବାଲିକୁ ଯେତେବେଳେ ରାମ ମାରି ଦେଇଛନ୍, ମାନେ ମାରି ଦେଇଛନ୍ ମାନେ ସେ ଅତ୍ୟାଚାରରୁ ବିଶ୍ୱକୁ ମୁକ୍ତ କରବାର୍ ଲାଗି, ସେତିକିବେଳେ ସେ କହିଛନ୍ ତୋର ପିତୃ ତୋର ବାପାକୁ ମୁଁ ମାରିଛେ ଯେ ତୋର ବଦଲା ନେବୁ ତୁଇ, ତ ଏଇ ବାଗରି ଅଛେ ଚାଲିଛେ ଆଗକୁ। ଡାକ୍ତରଙ୍କୁ ମୁଁ ପଚାରିଲି, ସେ ବୋଇଲେ ଆପଣଙ୍କର ହାର୍ଟଟା କ୍ଲିଅର ହୋଇଗଲା ଆଜ୍ଞା, ଆଉ ବାକି ଆଉ ସାଧାରଣ କାଣା ଟିକେ ରହିସି, ତାପରେ ଆପଣ ପଥା ପଥରେ ରହିବେ ପଛରେ ରହିବେ ଆଉ ସବୁ ଠିକ୍ ଅଛି ବୋଇଲେ। ମୋର ବୟସ ପ୍ରାୟ ଏଇଟା 81 ଚଲୁଛି, ସେଇଟା ଗଲା ଡିସେମ୍ବର 21 ମସିହାର 14 ତାରିଖ ଦିନ ହଠାତ୍ ଗୋଟେ ଆଟାକ୍ କରିଲା, ହାର୍ଟ ଆଟାକ୍। ଆଉ ସେଇଟା ଆମର ଡକ୍ଟର ସୁନୀଲ ମିଶ୍ର
ଚୋରି ଅଛନ୍ତି ତ ସେ ଦେଖିଲେ ସବୁ କଲେ ଆଉ ଟିକେ ତାଙ୍କୁ ସିରିୟସ୍ ଭାବିଲେ ଆଉ ମୋତେ ଇମିଡ଼ିଏଟ୍ ଆଡ଼ମିଟ୍ କରେଇଦେଲେ ବୁର୍ଲା ନା ଚିକିତ୍ସା ଚାଲିଲା ଚିକିତ୍ସା ଚାଲିଛେ ଏବେ ଟିକେ ଭଲ ହେଲୁନ ବୋଇଲେନ ଗାଁ